दिल्ली हाईकोर्ट जो सुप्रीम कोर्ट ऑर्डर उपरे स्टे ऑर्डर लगेथिला आज कोठी ना कोठी दिल्ली हाईकोर्ट से सुप्रीम कोर्ट स्टे ऑर्डर उपरे ही काम करिबा को जाउछि जहाँ भी आज दिन फाइनाल होची आई थिंक इवनिंग पाखापाखी फाइनाल न्यूज आसी बट ता पूर्वर जो प्रकार केस शुणा जाउछि कोठी ना कोठी दिल्ली हाईकोर्ट जो सुप्रीम कोर्ट उपरे स्टे ऑर्डर लगेथिला जो चारि जणकर केस थिला फेब्रुवारी 1 पई तार आज फाइनाल डिसीजन दबो कि काही की दिल्ली हाईकोर्ट सुप्रीम कोर्ट उपरे स्टे ऑर्डर लगेथिला देखंतु बहुत ऐतिहासिक घटना आमे कहि परबा एथि पई जे कि जो चारि जणक दोषी थिले से चारि जणकर डेट हेइ नथिला समस्तकर फाइनल हेइथिला देखंतु मुकेश सर तो ऑलरेडी हेइ जाइछि बाकी जणकर भई बाकी दि जण जों थिले जो सेमान ऑलरेडी माने तांकर फाइनल सब जिनिस हेइ नथिला सेथि पई कोठि ना कोठि दिल्ली हाईकोर्ट आज राय दबार थिला कि सुप्रीम कोर्ट ऑर्डर को मु काही की स्टे रखिथिले काही की स्टे ऑर्डर रखिथिले सुप्रीम कोर्ट डिसीजन ले ଦେଖନ୍ତୁ ବଡ଼ ଐତିହାସିକ ପଦ୍ଧତି ଆମେ କହିପାରିବା କାହିଁକି ନା କୌଣସି ଗୋଟେ ମନେକର ଦୋଷୀ ଦୋଷ କରୁଛି ଗୋଟିଏ ପ୍ରକାର ଦୋଷରେ ସେ ଚାରି ଜଣକୁ ଏକାଥର ହିଁ ତାଙ୍କ ଦଣ୍ଡ ମିଳିବ ଆମର ଭାରତର ସମ୍ବିଧାନରେ କୌଣସି ପ୍ରକାର ନିୟମ ନାହିଁ କି ଅଲଗା ଅଲଗା ସେମାନଙ୍କୁ ଦଣ୍ଡ ଦିଆଯିବ ଗୋଟିଏ ଦୋଷ ପାଇଁ ତେଣୁ ସେଇଥିପାଇଁ ଦିଲ୍ଲୀ ହାଇକୋର୍ଟ ଆ ଉପରେ ଷ୍ଟେ ଅର୍ଡ଼ର ଲଗେଇଥିଲା ସୁପ୍ରିମକୋର୍ଟ ଅର୍ଡ଼ର ଉପରେ ସେଇଥିପାଇଁ ସୁପ୍ରିମକୋର୍ଟ କ'ଣ କରିଥିଲା ନା ଦିଲ୍ଲୀ ହାଇକୋର୍ଟ ଉପରେ କେସ୍ କରିଥିଲା କି କ'ଣ ପାଇଁ ଏ ଜିନିଷରେ ଷ୍ଟେ ଅର୍ଡ଼ର ଲଗେଇଛ ଆମକୁ ପ୍ରୁଫ୍ ଦିଅ ଆଜି ସେଇ କେସ୍ରେ ଦିଲ୍ଲୀ ହାଇକୋର୍ଟ ଶୁଣେଇବ ମୋଷ୍ଟ ପ୍ରୋବାବ୍ଲି ଇଭିନିଂ ସୁଦ୍ଧା ନ୍ୟୁଜ୍ ପଳେଇ ଆସିବ କାହିଁକି ମୁଁ ଯେଉଁ ଏବେ ସୁଟିଂ କରୁଛି 3:05 ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅର୍ଡ଼ର ଆସି ନାହିଁ ଦିଲ୍ଲୀ ତରଫରୁ ବଟ୍ କେଉଁଠି ନା କେଉଁଠି ଆଇ ଥିଙ୍କ 5:00-6:00 ସୁଦ୍ଧା ହିଁ ପଳେଇ ଆସିଯାଇପାରେ କି ଦିଲ୍ଲୀ ହାଇକୋର୍ଟ ଏ ଜିନିଷରେ କ୍ଲାରିଫାଏ ଦେବ ସୁପ୍ରିମକୋର୍ଟକୁ କି କାହିଁକି ଏ ଜିନିଷ ସେ ଷ୍ଟେ ଅର୍ଡ଼ର ଲଗେଇଛନ୍ତି ସୁପ୍ରିମକୋର୍ଟ ଉପରେ ବଟ୍ ନୋ ଡାଉଟ୍ ଆମେ ଯାହା ବି କହିବା କାହିଁକି କିଛି ଯେ ଲେଟ୍ ହେଇପାରେ ବଟ୍ କୌଣସି ନା କୌଣସି ଜାଗାରେ ଦୋଷୀ ଖସି ଯାଇପାରିବେ ନାହିଁ ମେ ବି 1 ଫେବୃଆରୀ ହେଇପାରି ନାହିଁ ତ ନିଶ୍ଚିତ ନିୟର ଫ୍ୟୁଚର୍ରେ କିମ୍ବା ବହୁତ କମ୍ ଡେଟ୍ ଭିତରେ ଆମେ ଦେଖିବାକୁ ମିଳିବ କି ଦିଲ୍ଲୀ ହାଇକୋର୍ଟ ବି ତାଙ୍କୁ ବହୁତ ପଜିଟିଭ୍ ଫରୱାର୍ଡନେସ୍ ଦେଇଦେବ ସୁପ୍ରିମକୋର୍ଟକୁ ଯେଉଁଟାକି ଯେଉଁ ସିଏ ଚାହୁଁଛନ୍ତି କେସ୍ ପାଇଁ ତ ସେଇ ଜିନିଷରେ ସେମାନେ ଦିଲ୍ଲୀ ସୁପ୍ରିମକୋର୍ଟ ଯେଉଁ କେଉଁଠି ନା କେଉଁଠି ସକ୍ସେସ୍ ହେବ ତ ମୋଷ୍ଟ ପ୍ରୋବାବ୍ଲି ମୁଁ ଆପଣଙ୍କୁ ପାଖରୁ ଚାହିଁବି କି କେତେ ଦିନ ଭିତରେ ମ୍ୟାକ୍ସିମମ୍ ଏସବୁ ଜିନିଷ ହେଲେ ୟୁ ୱିଲ୍ ବି ହାପି ଆପଣ ଖୁସି ହେବେ ତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଓକେ ମୁଁ ସନ୍ଧ୍ୟାବେଳକୁ ଆପଣଙ୍କୁ ନୂଆ ଭିଡ଼ିଓ କରିକି ବି ଯେଉଁଥିରେ କି ଆପଣଙ୍କୁ କ୍ଲାରିଫିକେସନ୍ ଦେବି କି ଦିଲ୍ଲୀ ହାଇକୋର୍ଟରେ କ'ଣ ରହିଲା ଫାଇନାଲ୍ ଡିସିସନ୍ ରଖୁଛି ନମସ୍କାର।